ଏ ଦୁନିଆରେ କେହି କାହାର ନୁହନ୍ତି। ମରିଥିବା ନିଜ ମଣିଷ ଦେହକୁ ଶ୍ମଶାନରେ ପହଞ୍ଚାଇ ନିଜ ଲୋକ ବି ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ ଏ ସବୁକୁ ପୋଡ଼ିବା ପାଇଁ? ଜଣେ ଗରିବ ବାପା ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ନିଜ ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ବର୍ଷ ବର୍ଷ ଧରି ବିଦେଶରେ ଖଟୁଥାଏ। ଭାବୁଥାଏ କି ମୁଁ ଯେତେବେଳେ ବୃଦ୍ଧା ହେଇଯିବି, ମତେ ମୋ ପିଲାମାନେ ଦିଉଳା ଦିମୁଠା ଶାନ୍ତିରେ ଖାଇବାକୁ ଦେବେ। ଯେତେବେଳେ ବାପା ବିଦେଶରେ କାମ କରୁ କରୁ ଅଜାଣତରେ ତାଙ୍କ ଜୀବନ ଚାଲିଯାଏ, ସେତେବେଳେ ପରିବାର ଲୋକ ବାପାଙ୍କୁ ଦେଖିବାକୁ ନୁହେଁ, ବାପାଙ୍କ ଶବକୁ ରଖି କମ୍ପାନୀ ଆଗରେ କିଛି ଲକ୍ଷ ଟଙ୍କା ପାଇଁ ଜିଦି ଧରି ବସିଥାନ୍ତି। ଏ ହେଉଛି ଆମ ମଣିଷ ପଣିଆ ଭାଇ। କହିବାର ମାନେ ହେଉଛି, ଯିଏ ବର୍ଷ ବର୍ଷ ଧରି ତୁମର ଅସୁବିଧା ତୁଲାଇ ଆସୁଥିଲା, ଅନ୍ତତଃ ସେ ମରିବା ସମୟରେ ନିଜ କର୍ମ ଦ୍ୱାରା ଅର୍ଜିତ କରିଥିବା ଧନରେ ତାଙ୍କର ସଂସ୍କାର କରନ୍ତୁ। କେତେ ଦିନ ପରଧନ ଉପରେ ଲୋଭ କରି ଚାଲିଥିବେ। ଆଜି ସେ ମରିଛନ୍ତି, କାଲି ବି ଆମେ ମରିବା। ଆମ ଛୁଆମାନେ ଯେତେବେଳେ ଜାଣିବେ ନା, ସେମାନେ ଆମକୁ ବିଦେଶରୁ ଆଣିବେ ନାହିଁ, ଆମ ଶବକୁ ଫୋପାଡ଼ି ଦେଇକି ପଳେଇ ଆସିବେ ପଇସା ପାଇଁ। ତ ସମୟ ଏବେ ବି ଅଛି, ଆମେ ଚାହିଁଲେ ଆମେ ନିଜକୁ ସୁଧାରି ପାରିବା। Download ShareChat.